ସାଙ୍ଗମାନେ ସବୁଦିନ ସକାଳୁ ସକାଳୁ ଯେମିତି ମାସେ ରୋଷେଇ ଘରକୁ ଆଜି ମଧ୍ୟ ଆସିଛି ମୁଁ ରୋଷେଇ କରିବା ପାଇଁ। ଏଠି ମୁଁ ଅଟା ଚକୁଡ଼ି ନେଉଛି। ଆଜି ଖାଇବାରେ ମୋର ବନିବ ରୁଟି ଆଉ ପରଟା, ମିଶାମିଶି କରି ଟିକେ ବନେଇବି। ଏଠି କାଲି ରାତିରୁ ମୁଁ ଚଣା ବତୁରେଇ ଦେଇଥିଲି, ତରକାରୀ ଟିକେ ହେବ। କ୍ଷୀର ମଧ୍ୟ ଗରମ ହୋଇସାରିଛି। ମୁଁ ଚଣାଟାକୁ ପ୍ରଥମେ ସିଝାଇ ଦେଉଛି ତରକାରୀ ବନେଇବା ପାଇଁ। ଲୁଣ ହଳଦୀ ଦେଇ ଦେଇକି ସିଝାଇ ଦେଉଛି। ଚଣା ଆଳୁକୁ ସିଝିବା ପାଇଁ ମୁଁ ପ୍ରେସର୍ରେ ବସାଇ ଦେଉଛି। ଏପଟେ ମୁଁ ରୁଟି ଗୁଡ଼ିକ ବେଲି ନେଉଛି। ରୁଟି ଆଉ ତରକାରୀ ବନେଇ ସାରିଲା ପରେ ମୁଁ ଏଠି ଘିଅରେ ଟିକେ ଭାଜି ନେଉଛି କାଜୁ, ସିମେଇ ଟିକେ ବନେଇବି। ତାପରେ ମୁଁ ସିମେଇ ଟିକେ ଭାଜି ଦେଉଛି। କ୍ଷୀର ଦେଇଦେଉଛି। ସାଙ୍ଗମାନେ ଆଜି ମୋର ରୋଷେଇ ସବୁ ସରିଗଲା। ମୁଁ ଆଜି ଖାଇବାରେ ବନେଇଛି ରୁଟି ପରଟା, ଏଠି ସିମେଇ କ୍ଷୀରି ବନେଇଛି, ଏଠି ପନିର ଆଳୁ ଆଉ ସୋଲାର ତରକାରୀ ବନେଇଛି। ଭିଡ଼ିଓଟି ଯଦି ମୋର ଭଲ ଲାଗୁଥାଏ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କମେଣ୍ଟ କରିଦେବେ।